ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପାଠ କରୁ କରୁ ଆମେ ଆଜିର ପ୍ରସଙ୍ଗରେ ଆଗକୁ ବଢିବା। ଆପଣମାନେ ମୋ ସହିତ ଯିହୋଶୂୟ ପୁସ୍ତକକୁ ଆସିବେ। ଯିହୋଶୂୟଙ୍କର ପୁସ୍ତକ 1 ଅଧ୍ୟାୟ 5 ପଦ ଆମେ ପାଠ କରିବା। ଏଠାରେ ପ୍ରକାର ଲେଖାଯାଏ, ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମଶାଙ୍କ ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ ସଙ୍ଗରେ ଥିବା। ଆମ୍ଭେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ପରିତ୍ୟାଗ କରିବା ନାହିଁ। ଏହା ପରମେଶ୍ୱର ଯିହୋଶୂୟଙ୍କୁ ସେ ପ୍ରତିଜ୍ଞା କରୁଛନ୍ତି, ଯିହୋଶୂୟଙ୍କୁ ସେ ଉତ୍ସାହ କରୁଛନ୍ତି ଯେ ମଶାଙ୍କ ସହିତ ଆମେ ଯେପରି ଥିଲୁ, ତୁମ୍ଭ ସଙ୍ଗରେ ମଧ୍ୟ ଆମେ ରହିବା। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଏ ପ୍ରକାର ଅନେକ ପ୍ରତିଜ୍ଞା ରହିଛି। ଆଉ ବିନା ସର୍ତ୍ତ, ବିନା କଣ୍ଡିସନରେ କୌଣସି ପ୍ରତିଜ୍ଞା ପରମେଶ୍ୱର ଲେଖି ଦେଇନାହାନ୍ତି। ତାହାଙ୍କ ନାମର ଗୌରବ ହଉ। ଏହି ବାକ୍ୟ ଯେତେବେଳେ ଆମେ ପଢୁ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ତାହାଙ୍କର ମନୋନୀତ ଲୋକ ଭାବରେ ଆମେ ବହୁତ ଉତ୍ସାହିତ ହେଇଯାଉ, ଖୁସି ହେଇଯାଉ। ଆଉ ଅନେକ ଭାଇ ଭଉଣୀ ମାନେ ଏ ବାକ୍ୟ ପଢିଲା ପରେ ସେମାନେ ସନ୍ତୁଷ୍ଟ ହେଇଯାଆନ୍ତି। ସେମାନଙ୍କ ଜୀବନଶୈଳୀ ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ଗଠନ କରନ୍ତି ନାହିଁ, ବାକ୍ୟ ମାନିବାର ମନ ଧାରଣ କରନ୍ତି ନାହିଁ। ମାତ୍ର ପ୍ରଭୁ ମୋ ସହିତ ଅଛନ୍ତି, ସେ ମୋତେ ଛାଡ଼ିବେ ନାହିଁ, ଏହି କଥା ଭାବି ସେମାନେ ସନ୍ତୁଷ୍ଟ ହେଇଯାଆନ୍ତି ଆଉ ଖୁସି ଆନନ୍ଦ ହେଇଯାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯର୍ଦ୍ଦନ ନଦୀରେ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବାପ୍ତିସ୍ମ ଗ୍ରହଣ କଲେ, ସେହି ସମୟରେ ଆକାଶରେ ଗୋଟେ ବାଣୀ ହେଲା। ପରମେଶ୍ୱର ଆପଣା ପୁତ୍ରଙ୍କ ବିଷୟରେ କହିଲେ ଯେ ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ଯେଉଁ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରକୁ ଧରାପୃଷ୍ଠକୁ ପଠାଇଲେ ଆଉ ତାହାଙ୍କ ପ୍ରଶଂସା କଲେ ଆଉ କହିଲେ ଯେ ଏହାଙ୍କ ଠାରେ ଆମେ ବହୁତ ଖୁସି ଅଛୁ, ଆମେ ଆନନ୍ଦିତ ଅଟୁ ଯେ ଇଏ ଆମର ସନ୍ତୋଷଜନକ ଜୀବନ ସେ ବିତାଉଛନ୍ତି। ଏହି ପ୍ରକାର କଥା କହିଲେ। ମାତ୍ର ଯେତେବେଳେ ସମୟ ଆସିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଛନ୍ତି କ୍ରୁଶରେ ରହି, ଆଉ ସେଇ 7ଟି ବାଣୀ ମଧ୍ୟରୁ ଗୋଟେ ବାଣୀ ସେ କହୁଛନ୍ତି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, କାହିଁକି ମତେ ପରିତ୍ୟାଗ କର। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କେଉଁମାନଙ୍କୁ ପରିତ୍ୟାଗ କରିବେ ନାହିଁ, କେଉଁମାନଙ୍କୁ ସେ ପରିତ୍ୟାଗ କରିବେ, ଆଜି ବାକ୍ୟରୁ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ନିଜର ପୁତ୍ର ହେଲେ ମଧ୍ୟ କିଛି ସମୟ ପାଇଁ ସେ କ୍ରୁଶରେ ତାଙ୍କୁ ପରିତ୍ୟାଗ କଲେ। ସେଥିପାଇଁ ଯୀଶୁ ନିଜେ କହିଲେ, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, କାହିଁକି ମତେ ପରିତ୍ୟାଗ କର। ତାହାଙ୍କୁ ପରିତ୍ୟାଗ କରିବାର କାରଣ ରହିଛି, ସେ ବିଷୟକୁ ଆମେ ଯିବା ନାହିଁ। ମାତ୍ର ମୁଁ ଆଜି କହିବା ପାଇଁ ଚାହେଁ ଯେ ପରମେଶ୍ୱର କେଉଁମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଏବ୍ରୀ ପୁସ୍ତକ 13 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ 5 ପଦ ଏ ପ୍ରକାର ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ତାହାଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, କେତେ ସ୍ପଷ୍ଟ ସୁନ୍ଦର ଭାବରେ ଏବ୍ରୀ ପୁସ୍ତକର ଲେଖକ ଆମ ମାନଙ୍କ ନିମନ୍ତେ ସେ ଲେଖନ୍ତି ଯେ ତୁମେ ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ଆଉ ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରୁହ। ଯେଉଁମାନେ ପରମେଶ୍ୱର ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରୁହନ୍ତି ଆଉ ଧନଲୋଭ ଶୂନ୍ୟ ଜୀବନଯାପନ କରନ୍ତି, ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ, ତାଙ୍କ ସଙ୍ଗରେ ରୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଦିନରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆପଣ ଦେଖିବେ, ସେମାନେ ଗୋଟିଏ ମୋବାଇଲରେ ସନ୍ତୁଷ୍ଟ ନୁହନ୍ତି, ଗୋଟିଏ ସାର୍ଟ ଗୋଟିଏ ପ୍ୟାଣ୍ଟରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଗୋଟିଏ ଘର ଗୋଟିଏ ଗାଡ଼ିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଜୋତା ଥାଉ ଥାଉ ଆହୁରି ଜୋତା କିଣନ୍ତି, ସେମାନେ ଶାଢ଼ୀ ଥାଉ ଥାଉ ଆହୁରି ଶାଢ଼ୀ କିଣନ୍ତି, କୌଣସି ବିଷୟରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଯେତେ ଦରମା ବଢ଼ିଲେ ମଧ୍ୟ, ପ୍ରମୋସନ ହେଲେ ମଧ୍ୟ, ସେମାନେ ସୁନା କିଣିଲେ ମଧ୍ୟ କୌଣସି ବିଷୟରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ବାଇବଲ କହେ ଯେଉଁମାନେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତି, ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ, ପରମେଶ୍ୱର ସେମାନଙ୍କୁ ଛାଡ଼ନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଲୋକଙ୍କର ଜୀବନ ଅବାଟକୁ ଯାଇଛି, କାରଣ ସେମାନେ ଅଳ୍ପ ପଇସାରେ ସନ୍ତୁଷ୍ଟ ହେଲେ ନାହିଁ, ସେମାନେ ଯେଉଁ ଅଳ୍ପ ଛୋଟ ଘରରେ ସେମାନେ ସନ୍ତୁଷ୍ଟ ହେଲେ ନାହିଁ। ସେଥିପାଇଁ ଧନ ଲୋଭରେ ବିଭିନ୍ନ ଲୋକମାନଙ୍କ ସହିତ ମିଶି ସେମାନେ ଅନ୍ୟାୟରେ ଟଙ୍କା ଉପାର୍ଜନ କରିବାକୁ ମଧ୍ୟ ଅବାଟକୁ ପଳାଇଲେ। କାହିଁକି? କାରଣ ସେମାନେ ସନ୍ତୁଷ୍ଟ ହେଲେ ନାହିଁ, ସନ୍ତୁଷ୍ଟ ହେବା ଶିଖିଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱର ଆମକୁ ଯାହା ଦେଇଛନ୍ତି ସେଥିରେ ଆମେ ସନ୍ତୁଷ୍ଟ ରହିବା, କାରଣ ସେ କହିଛନ୍ତି ଯଦି ଆମେ ସନ୍ତୁଷ୍ଟ ରହିବା, ଧନଲୋଭ ଶୂନ୍ୟ ଜୀବନ ଯାପନ କରିବା, ସେ ଆମକୁ କେବେ ପରିତ୍ୟାଗ କରିବେ ନାହିଁ, ଆମକୁ ଛାଡ଼ିବେ ନାହିଁ। ଆଉ ଏହା ଈଶ୍ୱରଙ୍କର ବାକ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆପଣମାନେ ଗୀତ ସଂହିତାକୁ ଆସିବେ। ଗୀତ ସଂହିତା 27 ଅଧ୍ୟାୟ 8 ପଦରୁ 10 ପଦ ପର୍ଯ୍ୟନ୍ତ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଲେଖାଯାଏ, ଯେତେବେଳେ ତୁମ୍ଭେ କହିଲ, ଏହା ଦାଉଦଙ୍କର ପ୍ରଶଂସା ଅଟେ, ଏହା ଦାଉଦଙ୍କର ସ୍ତୁତି ଅଟେ। ସେ ପରମେଶ୍ୱରଙ୍କୁ କହୁଛନ୍ତି, ଯେତେବେଳେ ତୁମ୍ଭେ କହିଲ, ତୁମ୍ଭେମାନେ ମୋହର ମୁଖ ଅନ୍ୱେଷଣ କର, ମୋ ଅନ୍ତଃକରଣ ତୁମ୍ଭକୁ କହିଲା, ସଦାପ୍ରଭୁ ମୁଁ ତୁମ୍ଭର ମୁଖ ଅନ୍ୱେଷଣ କରିବି। ମୋ ଠାରୁ ଆପଣା ମୁଖ ଲୁଚାଅ ନାହିଁ, କ୍ରୋଧରେ ଆପଣା ଦାସକୁ ଦୂର କର ନାହିଁ। ତୁମ୍ଭେ ମୋହର ସହାୟ ହୋଇଅଛ, ହେ ମୋହର ପରିତ୍ରାଣର ପରମେଶ୍ୱର, ମତେ ଦୂର କର ନାହିଁ କିମ୍ବା ପରିତ୍ୟାଗ କର ନାହିଁ। 10 ପଦରେ ଲେଖାଯାଏ, କାରଣ ମୋହର ପିତା ଓ ମୋହର ମାତା ମତେ ପରିତ୍ୟାଗ କରିଅଛନ୍ତି, ମାତ୍ର ସଦାପ୍ରଭୁ ମତେ ଉଠେଇ ନେବେ। ପ୍ରିୟ ଭାଇ ଭଉଣୀମାନେ, ସେହି ବ୍ୟକ୍ତିମାନଙ୍କୁ ଯେଉଁମାନେ ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରନ୍ତି, ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରିବାର ଅର୍ଥ କଣ ହେଇପାରେ? ତାହାଙ୍କର ବାକ୍ୟକୁ ଖୋଜିବା। ତାହାଙ୍କ ମୁଖରୁ ବାକ୍ୟ ନିର୍ଗତ ହୁଏ, ଆଉ ତାହାଙ୍କର ପରାମର୍ଶ, ତାହାଙ୍କର ଶାସନ, ତାହାଙ୍କର ସେ ବିଧିକୁ ହୃଦୟ ମଧ୍ୟରେ ସଞ୍ଚୟ କରିବା ଆଉ ତାଙ୍କର ବାକ୍ୟକୁ ଭଲ ପାଇବା, ଏଇ ପ୍ରକାର ଲୋକମାନଙ୍କୁ ପରମେଶ୍ୱର କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ। ହେଇପାରେ ତାଙ୍କର ମା ଛାଡି ପାରନ୍ତି, ତାଙ୍କର ବାପା ଛାଡି ପାରନ୍ତି, ପରିଜନ ଛାଡି ପାରନ୍ତି, ସମାଜ ପରିତ୍ୟାଗ କରିପାରନ୍ତି, କିନ୍ତୁ ବାଇବେଲ କହେ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରିବେ ନାହିଁ, ସେମାନଙ୍କୁ ସେ ଉଠେଇ ନେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଥିବା ସମୟରେ ସେ ଶିକ୍ଷା ଦେଲେ ଯେ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର। ଯେଉଁମାନେ ପରମେଶ୍ୱରଙ୍କୁ ଖୋଜନ୍ତି, ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରନ୍ତି, ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ସେମାନଙ୍କୁ ଛାଡ଼ନ୍ତି ନାହିଁ। ଦୁନିଆ ଛାଡ଼ିପାରେ, ଚାକିରି ଛାଡ଼ିପାରେ, ଜବ୍, କୌଣସି ଟଙ୍କା, ସୁନା, ବନ୍ଧୁବର୍ଗ ଛାଡ଼ିପାରନ୍ତି, ମାତ୍ର ପରମେଶ୍ୱର ସେମାନଙ୍କୁ ଛାଡ଼ିପାରନ୍ତି ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଆପଣମାନେ ପ୍ରଥମ ସାମୁଏଲ 12 ଅଧ୍ୟାୟକୁ ଆସିବେ। ପ୍ରଥମ ସାମୁଏଲ 12 ଅଧ୍ୟାୟ 20ରୁ 22 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଏଠାରେ ପ୍ରକାର ଲେଖାଯାଏ, ଏଥିରେ ସାମୁଏଲ ଲୋକମାନଙ୍କୁ କହିଲେ, ଭୟ ନ କର, ତୁମ୍ଭେମାନେ ଏହି ସମସ୍ତ ମନ୍ଦତା କରିଅଛ, ପ୍ରମାଣ, ତଥାପି ସଦାପ୍ରଭୁଙ୍କ ପଶ୍ଚାଦ ଗମନରୁ ବିମୁଖ ହୁଅ ନାହିଁ, ମାତ୍ର ଆପଣମାନଙ୍କ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କର ସେବା କର। ପୁଣି ତୁମ୍ଭେମାନେ ବିପଥଗାମୀ ନ ହୁଅ, ଯଦି ହୁଅ ତେବେ ତୁମେମାନେ ଅବସ୍ତୁ ସକଳର ଅନୁଗାମୀ ହେବ। ସେମାନେ ଉପକାର କି ରକ୍ଷା କରିବାକୁ ଅସମର୍ଥ, ଯେହେତୁ ସେମାନେ ଅବସ୍ତୁ। 22 ପଦ ଲେଖାଯାଏ, ସଦାପ୍ରଭୁ ଆପଣା ମହାନାମ ସକାଶୁ ଆପଣା ଲୋକମାନଙ୍କୁ ତ୍ୟାଗ କରିବେ ନାହିଁ, କାରଣ ତୁମ୍ଭମାନଙ୍କୁ ଆପଣା ଲୋକ କରିବା ପାଇଁ ସଦାପ୍ରଭୁ ସନ୍ତୁଷ୍ଟ ହୋଇଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନରେ ସାମୁଏଲ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତୁମେ ପାପ କରିଛ, ମନ୍ଦ କରିଛ, ତଥାପି ତୁମେ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଅବାଟକୁ ଯାଅ ନାହିଁ। ତୁମେ ଅନୁତାପ କର, ଫେରି ଆସ। ତୁମେ ପ୍ରଭୁଙ୍କର ସେବା କରିବା ପାଇଁ ସମ୍ପୂର୍ଣ୍ଣ ହୃଦୟ ସହିତ ତାଙ୍କର ସେବା କରିବା ପାଇଁ ତୁମେ ଲାଗି ରୁହ। ସେ ତୁମକୁ ପରିତ୍ୟାଗ କରିବେ ନାହିଁ, ତୁମକୁ ଆପଣା ଲୋକ କରିବା ପାଇଁ ସେ ସନ୍ତୁଷ୍ଟ ହେବେ। ପ୍ରିୟ ଭାଇ ଭଉଣୀମାନେ, ହେଇପାରେ ଆଜି ଆମେ ଜଣାତରେ ଅଜଣାତରେ କୌଣସି ଭୁଲ କରିଛୁ, ପାପ କରିଛୁ। ଯଦି ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପରମେଶ୍ୱର ଆମକୁ କଣ କରିବେ? ଛାଡ଼ିବେ ନାହିଁ, ଆମକୁ ସେ ପରିତ୍ୟାଗ କରିବେ ନାହିଁ, ଆମକୁ ସେ ପୁନର୍ବାର ଗ୍ରହଣ କରିବେ। ଆପଣ ଅପବ୍ୟୟ ପୁତ୍ରଙ୍କ କଥା ଚିନ୍ତା କରନ୍ତୁ। ଅପବ୍ୟୟ ପୁତ୍ର ପିତାଙ୍କ ଦୃଷ୍ଟିରେ ପାପ କଲେ, ପରମେଶ୍ୱରଙ୍କର ବିରୁଦ୍ଧରେ ଯାହା କରିବା, ପରମେଶ୍ୱରଙ୍କ ବିରୁଦ୍ଧରେ ଯେଉଁ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ ସେ କଲେ, ମାତ୍ର ସେ ସମ୍ପୂର୍ଣ୍ଣ ହୃଦୟ ସହିତ ଫେରି ଆସିଲେ। ଫେରି ଆସିଲେ ଆଉ କହିଲେ, ବାପା, ମୁଁ ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟତା ମୋ ପାଖରେ ନାହିଁ, ମୋତେ ମୂଲିଆ ପରି ରଖ। ତାହାଙ୍କର ତାଙ୍କର ପିତା ତାଙ୍କୁ ଦାସ ପରି ଦେଖିଲେ ନାହିଁ, ନିଜ ପୁତ୍ର ପରି ଦେଖିଲେ। ତାଙ୍କୁ ଘରରୁ ଘୋଡ଼ି ଦେଲେ ନାହିଁ, ପରିତ୍ୟାଗ କରିଦେଲେ ନାହିଁ, ସେ ଗ୍ରହଣ କଲେ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଯେ ଯେଉଁମାନେ ସମ୍ପୂର୍ଣ୍ଣ ହୃଦୟ ସହିତ ତାଙ୍କର ସେବା କରନ୍ତି, ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ସେ ଆପଣାର ଲୋକ କରନ୍ତି, ସେ କଣ କରନ୍ତି ନାହିଁ, ଅଗ୍ରାହ୍ୟ କରନ୍ତି ନାହିଁ, ସେ ଗ୍ରହଣ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଚତୁର୍ଥ ବିଷୟ ଆଉ ଶେଷ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମାଥ୍ୟୁ ଲିଖିତ ସୁସମାଚାର 28 ଅଧ୍ୟାୟକୁ ଆସିଲେ, ମାଥ୍ୟୁ ଲିଖିତ ସୁସମାଚାର 28 ଅଧ୍ୟାୟ 20 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ମହାନ ଆଜ୍ଞା ଯେତେବେଳେ ସେ ଦେଲେ, ସେହି ସମୟରେ ସେ ଆପଣ ଶିଷ୍ୟମାନଙ୍କୁ କହିଲେ, ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ଆଉ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। କେତେ ମହାନ ଆଉ ଗୌରବ ଆଉ ଆଶୀର୍ବାଦର ବିଷୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରତିଜ୍ଞା କରିଛନ୍ତି, ତୁମ୍ଭେ କଣ କଲେ ମୁଁ ତୁମ ସହିତ ରହିବି? ତୁମେ ଦାନ ଦେଲେ, ତୁମେ ମଣ୍ଡଳୀକୁ ଗଲେ, ତୁମର ଜୀବନ ଯେମିତି ବି ଥାଉ, ଦାନ ଦେଉଥାଅ, ମଣ୍ଡଳୀରେ ଯାଉଥାଅ, ଏ ପ୍ରକାର କଥା ସେ କହିଲେ ନାହିଁ। ସେ କହିଲେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଛି। କେଉଁ ଆଜ୍ଞା? ମାଥ୍ୟୁରୁ ପ୍ରକାଶିତ ପର୍ଯ୍ୟନ୍ତ ଯେଉଁ ସବୁ ସମ୍ପୂର୍ଣ୍ଣ ଆଜ୍ଞା ଗୁଡ଼ିକ ସେ ଦେଇଛନ୍ତି, ଡାହାଣ ଗାଳରେ ଚାପୁଡ଼ା ମାରିଲେ ବାହା ଗାଲରେ ଦେଖାଯାଏ, ଏସବୁ ଆଜ୍ଞା ଅଟେ, ଏସବୁ ତାଙ୍କର ବିଧିବିଧାନ, ତାଙ୍କର ପରାମର୍ଶ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏ ସବୁ ବିଷୟ ତୁମେ କଣ କରିବ? ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ତୁମେ ଯଦି ଶିଷ୍ୟ କରିବ, ତାହେଲେ ମୁଁ ତୁମ ସଙ୍ଗରେ ରହିବି, ତାହେଲେ ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଏସବୁ ପ୍ରତିଜ୍ଞା, ଏସବୁ ଆଶୀର୍ବାଦ ନିମନ୍ତେ ଆମେ ତାହାଙ୍କୁ କେତେ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ସେ ସେମାନଙ୍କୁ ଛାଡ଼ନ୍ତି ନାହିଁ ଯେଉଁମାନେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାନ୍ତି। ପରମେଶ୍ୱର ସେମାନଙ୍କୁ ଛାଡ଼ନ୍ତି ନାହିଁ ଯେଉଁମାନେ ସର୍ବଦା ସବୁ ସମୟରେ ପ୍ରଥମରେ ତାଙ୍କର ରାଜ୍ୟ ଆଉ ତାହାଙ୍କର ମୁଖର ବାକ୍ୟକୁ ଅନ୍ୱେଷଣ କରନ୍ତି। ପରମେଶ୍ୱର ସେମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ। ଆମେ ତୃତୀୟ ବିଷୟ ଦେଖୁଥିଲୁ ଯେ ଯେଉଁ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ହୃଦୟ ସହିତ ପରମେଶ୍ୱରଙ୍କର ସେବା କରନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ପାପ ମନ୍ଦ କଲା ପରେ ମଧ୍ୟ ଅନୁତାପ କରି ଫେରି ଆସନ୍ତି, ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ, ସେମାନଙ୍କୁ ସେ ଗ୍ରହଣ କରନ୍ତି। ଶେଷ ବିଷୟ ଆମେ ଦେଖୁଥିଲୁ ଯେଉଁମାନେ ତାହାଙ୍କର ଆଜ୍ଞାକୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନେ ଯୀଶୁଙ୍କର ଶିଷ୍ୟ କରନ୍ତି। ନିଜର ଶିଷ୍ୟ ନାହିଁ, ନିଜ ସଂସ୍ଥାର ଶିଷ୍ୟ ନାହିଁ, ନିଜ ମଣ୍ଡଳୀର ଶିଷ୍ୟ ନାହିଁ, ଯୀଶୁଙ୍କର ଶିଷ୍ୟ କରିବା ପାଇଁ ସେମାନେ ଶିକ୍ଷା ଦେଇ ଶିଷ୍ୟ କରନ୍ତି। ପରମେଶ୍ୱର ସେମାନଙ୍କ ସଙ୍ଗରେ ଥାଆନ୍ତି ସଦା ସର୍ବଦା ଯୁଗାନ୍ତ ପର୍ଯ୍ୟନ୍ତ ତାଙ୍କ ସଙ୍ଗରେ ରୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।